ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜିବ, ତୁ ତାକୁ ଖୋଜିଲେ ସେ ତତେ ଖୋଜିବ। ସିଏ ତ ହୃଦ ଚନ୍ଦନରେ ଭକତ ଭାବରେ ବନ୍ଧା, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଜୟ ଜଗନ୍ନାଥ। ଜଗତର ନାଥ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତ ବତ୍ସଳ। ଭକ୍ତ ତାକୁ ଯେଉଁ ରୂପରେ ଡାକେ ତାକୁ ସେହି ରୂପରେ ସେ ଦେଖା ଦିଅନ୍ତି। ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ହେଉଛନ୍ତି ବନ୍ଧୁ ମହାନ୍ତି, ଯିଏକି ତାଙ୍କୁ ନିଜର ବନ୍ଧୁ ବୋଲି ଭାବିଛନ୍ତି। ଯାଜପୁରରେ ନିଜର ସ୍ତ୍ରୀ ଏବଂ 2 ପିଲାଙ୍କ ସହିତ ରହୁଥାନ୍ତି ବନ୍ଧୁ ମହାନ୍ତି। ଭିକ୍ଷାବୃତ୍ତି କରି ଗୁଜୁରାଣ ମେଣ୍ଟାଉଥାନ୍ତି ବନ୍ଧୁ ମହାନ୍ତି। ଥରେ ସବୁଆଡ଼େ ଦୁର୍ଭିକ୍ଷ ପଡ଼ିଲା। ଭିକ୍ଷା ମାଗିବାକୁ ଗଲେ ମଧ୍ୟ କେଉଁଠାରୁ ମଧ୍ୟ କିଛି ମଧ୍ୟ ମିଳିଲା ନାହିଁ, ଯାହା ଫଳରେ ନିଜ ପିଲାମାନଙ୍କ ମୁଖରେ ଖାଇବା ପାଇଁ ମୁଠାଏ ଖାଦ୍ୟ ମଧ୍ୟ ଦେଇପାରିଲେ ନାହିଁ ବନ୍ଧୁ ମହାନ୍ତି। ତେଣୁକରି ଚିନ୍ତା କଲେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ଯାଇ ନିଜର ଦୁଃଖ ଜଣାଇବାକୁ। ତେଣୁକରି ସେ ନିଜ ସ୍ତ୍ରୀ ଏବଂ ପିଲାମାନଙ୍କୁ ଧରି ଶ୍ରୀକ୍ଷେତ୍ର ଅଭିମୁଖେ ବାହାରି ପଡ଼ିଲେ ବନ୍ଧୁ ଦର୍ଶନ କରିବା ନିମନ୍ତେ। ଏଣେ ପ୍ରଭୁ ଜଗନ୍ନାଥ ବନ୍ଧୁ ଆସୁଥିବାର କଥା ଜାଣି ଅତି ଆନନ୍ଦିତ ହେଉଥାନ୍ତି। କାରଣ ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ପ୍ରେମ ଅର୍ଥାତ୍ ନିଜ ଭକ୍ତ ପ୍ରେମରେ ବନ୍ଧା। ସଦା ସର୍ବଦା ସେ ଭକ୍ତର ଆକୁଳ ନିବେଦନକୁ ସହିପାରନ୍ତି ନାହିଁ। ଏଣେ ନିଜ ସ୍ତ୍ରୀ ଏବଂ ପିଲାମାନଙ୍କୁ ଧରି ବନ୍ଧୁ ମହାନ୍ତି ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ର ଦାଣ୍ଡରେ। ଏଣେ ରାତ୍ର ହୋଇଯାଇଥାଏ। ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ବନ୍ଧୁଙ୍କୁ ଦର୍ଶନ କରିବା ପାଇଁ ବନ୍ଧୁ ମହାନ୍ତି ଶ୍ରୀମନ୍ଦିରକୁ ବାହାରିଲେ, କିନ୍ତୁ ଅତ୍ୟଧିକ ରାତ୍ର ହୋଇଯାଇଥିବା କାରଣରୁ ଶ୍ରୀକ୍ଷେତ୍ରର ପହଡ଼ ପଡ଼ି ସାରିଥିଲା। ତେଣୁକରି ବନ୍ଧୁ ମହାନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେ ନାହିଁ। ମନ ଦୁଃଖରେ ଫେରିଆସି ପିଲାମାନଙ୍କୁ ଏବଂ ସ୍ତ୍ରୀକୁ ଧରି ଦକ୍ଷିଣ ଦିଗରେ ଥିବା ପେଜନଳା ନିକଟରେ ଶୋଇ ପଡ଼ିଛନ୍ତି। ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଆଖିରେ ନିଦ ନାହିଁ, କାରଣ ତାଙ୍କ ବନ୍ଧୁ ଅନେକ ଦୂରରୁ ତାଙ୍କୁ ଦେଖିବା ପାଇଁ ଆସିଛି ଏବଂ ଭୋକରେ ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଥିବା ପେଜନଳା ନିକଟରେ ଶୋଇ ପଡ଼ିଛି। ଭଗବାନ ଜଗନ୍ନାଥ ନିଜ ଭକ୍ତର ଦୁଃଖ ସହିପାରନ୍ତି ନାହିଁ। ତେଣୁକରି ଜଣେ ପଣ୍ଡା ବେଶରେ ସୁବର୍ଣ୍ଣ ଥାଳିରେ ଅନେକ ଗୁଡ଼ିଏ ଖାଦ୍ୟ ବ୍ୟଞ୍ଜନକୁ ଧରି ଆସିଛନ୍ତି ନିଜ ବନ୍ଧୁଙ୍କୁ ଦେବା ପାଇଁ ଏବଂ ଡାକୁଛନ୍ତି, ବନ୍ଧୁ ବନ୍ଧୁ, ଓ ଯାଜପୁରିଆ ବନ୍ଧୁ, ଓ ଯାଜପୁରିଆ ବନ୍ଧୁ। ଏପରି ଡାକୁଥିବାର ଶୁଣି ହଠାତ୍ କିନା ଉଠି ପଡ଼ିଛନ୍ତି ବନ୍ଧୁ ମହାନ୍ତି। ଦେଖିଛନ୍ତି ଜଣେ ପଣ୍ଡା ମହାଶୟ ହାତରେ ସୁବର୍ଣ୍ଣ ଥାଳ ଧରି ଆସି ତାଙ୍କ ଆଗରେ ଠିଆ ହୋଇଛି। ବନ୍ଧୁ ମହାନ୍ତି ପଚାରୁଛନ୍ତି, କ'ଣ ମୋତେ ଡାକୁଛନ୍ତି? ପଣ୍ଡା ଜଣକ କହୁଛନ୍ତି, ଏଇ ଖାଦ୍ୟଟକ ନିଅ, ତୁମ ବନ୍ଧୁ ତୁମ ନିକଟକୁ ପଠାଇଛନ୍ତି। ଏକଥା ଶୁଣି ଆଖିରୁ ଆନନ୍ଦର ଅଶ୍ରୁ ବାହାରି ପଡ଼ୁଛି ବନ୍ଧୁ ମହାନ୍ତିଙ୍କର। କାରଣ ନିଜ ବନ୍ଧୁ ଭୋକରେ ଥିବା କଥା ଜାଣି ପଠେଇ ଦେଇଛନ୍ତି ଖାଦ୍ୟ ବ୍ୟଞ୍ଜନ। ନିଜ ପିଲାମାନଙ୍କୁ ଖାଦ୍ୟ ଖାଇବାକୁ ଦେବା ପରେ ସୁବର୍ଣ୍ଣ ଥାଳିକୁ ନେଇ ଯେତେବେଳେ ଦେବା ପାଇଁ ଯାଇଛନ୍ତି, ଆଉ ସେଇ ପଣ୍ଡାକୁ ପାଇଲେ ନାହିଁ।
ଚାରିଆଡ଼େ କବାଟ ଦିଆ ସରି ସାରିଛି। ତେଣୁକରି ନିଜ ଗଣ୍ଠୁଲି ପାଖରେ ସୁବର୍ଣ୍ଣ ଥାଳିକୁ ରଖି ଶୋଇପଡ଼ିଛନ୍ତି। ସକାଳ ହେବା ପରେ ସେବକମାନେ ଶ୍ରୀ ଜଗନ୍ନାଥଙ୍କର ସୁବର୍ଣ୍ଣ ଥାଳିକୁ ନ ପାଇ ଚାରିଆଡ଼େ ହୋହାଲ୍ଲା କରୁଛନ୍ତି ଏବଂ ଚୋରି ହୋଇଯାଇଛି ବୋଲି ହୁରି ଛାଡ଼ୁଛନ୍ତି। ଚାରିଆଡ଼େ ଖୋଜି ଖୋଜି ମନ୍ଦିରର ଦକ୍ଷିଣ ଦିଗରେ ଥିବା ପେଜନଳା ନିକଟରେ ଶ୍ରୀ ଜଗନ୍ନାଥଙ୍କର ସୁବର୍ଣ୍ଣ ଥାଳିକୁ ଚକଚକ୍ କରୁଥିବାର ଦେଖିଛନ୍ତି। ସେମାନେ ଧାଇଁ ଆସି ବନ୍ଧୁ ମହାନ୍ତିଙ୍କୁ ବହୁତ କଟୁ କଥା କହିଛନ୍ତି ଏବଂ ବିଭିନ୍ନ ପ୍ରକାରରେ ଚୋର ବୋଲି ସମ୍ବୋଧନ କରିଛନ୍ତି। ବନ୍ଧୁ ମହାନ୍ତି କହୁଛନ୍ତି ଯେ କାଲି ରାତ୍ରିରେ ଜଣେ ପଣ୍ଡା ଆସି ଏହି ସୁବର୍ଣ୍ଣ ଥାଳିଆରେ ଖାଇବା ପାଇଁ ଦେଇ ଯାଇଥିଲେ, କିନ୍ତୁ ଫେରାଇବା ସମୟରେ ସେ ଆଉ ଦେଖାଗଲେ ନାହିଁ। ତେଣୁକରି ସକାଳୁ ଦେବି ବୋଲି ଭାବି ମୁଁ ଏଠାରେ ରଖିଦେଇଛି। ମୁଁ ଚୋର ନୁହେଁ। କୌଣସି ପ୍ରକାରରେ ବନ୍ଧୁ ମହାନ୍ତିର କଥା ପଣ୍ଡାମାନେ ଶୁଣିଲେ ନାହିଁ। ସୈନ୍ୟକୁ ଡାକି ବନ୍ଧୁ ମହାନ୍ତିଙ୍କୁ କାରାଗାରରେ ବନ୍ଦୀ କଲେ। ଏଣେ ଜଗତର କର୍ତ୍ତା ଶ୍ରୀ ଜଗନ୍ନାଥ ଦୁଃଖରେ ଭାରାକ୍ରାନ୍ତ ହୋଇପଡ଼ିଛନ୍ତି। କାରଣ ଅନେକ ଦୂର ତାଙ୍କୁ ବନ୍ଧୁ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କିନ୍ତୁ ତାଙ୍କ ସେବକମାନେ ତାଙ୍କୁ ଦୁଃଖ ଦେଇଛନ୍ତି। ଏକଥା ଜାଣି ଶ୍ରୀ ପ୍ରତାପ ରୁଦ୍ରଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ସେ ଗଜପତିଙ୍କୁ ସ୍ୱପ୍ନାଦେଶ କରିଛନ୍ତି। କହୁଛନ୍ତି, ମୋ ଭକ୍ତ ବନ୍ଧୁ ମହାନ୍ତି ଅନେକ ଦୂର ଯାଜପୁରରୁ ମୋତେ ଦେଖିବା ପାଇଁ ଆସିଥିଲେ। ଭୋକରେ ରହିଥିବା କାରଣରୁ ମୁଁ ନିଜେ ରାତ୍ରିରେ ପଣ୍ଡା ବେଶରେ ତାଙ୍କୁ ନେଇ ଖାଇବା ଦେଇ ଆସିଲି। ସେ ଖାଇସାରି ସୁବର୍ଣ୍ଣ ଥାଳି ଫେରାଇବା ପାଇଁ ଯେତେବେଳେ ଆସିଛନ୍ତି, କାହାକୁ ନ ପାଇ ସେ ନିଜ ଗଣ୍ଠୁଲି ପାଖରେ ତାକୁ ରଖି ଶୋଇପଡ଼ିଛନ୍ତି। ସେ ଚୋର ନୁହନ୍ତି, ତେଣୁକରି ତତ୍କ୍ଷଣାତ୍ ତାକୁ ବନ୍ଦୀମୁକ୍ତ କରାଯାଉ। ଏପରି କହି ଭଗବାନ ଜଗନ୍ନାଥ ଚାଲି ଯାଇଛନ୍ତି। ସେହି ସମୟରେ ଗଜପତି ପ୍ରତାପ ରୁଦ୍ରଦେବ ହଠାତ୍ କିନା ମନ୍ଦିର ନିକଟକୁ ଆସି ବନ୍ଧୁ ମହାନ୍ତିଙ୍କୁ ବନ୍ଦୀମୁକ୍ତ କରିଛନ୍ତି ଏବଂ ତାଙ୍କ ପାଦ ତଳେ ପଡ଼ି ଅନେକ ନିବେଦନ ଜଣାଇଛନ୍ତି। କାରଣ ସେ ହେଉଛନ୍ତି ପରମ ଭକ୍ତ, ସେ ଜଗନ୍ନାଥଙ୍କର ପରମ ଭକ୍ତ ଅଟନ୍ତି। ସେହିଦିନ ଠାରୁ ଶ୍ରୀକ୍ଷେତ୍ର ପୁରୀର ଦକ୍ଷିଣ ଦିଗରେ ଥିବା ପେଜନଳା ନିକଟରେ ବନ୍ଧୁ ମହାନ୍ତିଙ୍କ ସ୍ମୃତିରେ ଗୋଟିଏ ମନ୍ଦିରଟିଏ ରହିଛି। ଦର୍ଶକ ବନ୍ଧୁ, ଆମେ ଜାଣିଲେ ପ୍ରଭୁ ଶ୍ରୀ ଜଗନ୍ନାଥ କିପରି ନିଜ ଭକ୍ତମାନଙ୍କ ପାଇଁ ସବୁ କିଛି କରିପାରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।